ଆଜି ଆମ ଦେଶ 75ତମ ସ୍ୱାଧୀନତା ଦିବସ ପାଳନ କରୁଅଛି। ସେହି ଉପଲକ୍ଷେ ଗୋପବନ୍ଧୁ ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ଗଞ୍ଜାମ ପରିବାର ତରଫରୁ ଗୋଟେ ଛୋଟ ପ୍ରୟାସ, କିଛି ଭୋକିଲା ପେଟରେ ଆହାର ଗଣ୍ଡେ ଦେବା ପାଇଁ ଆମେ ଆଜି ସଂଗଠନ ତରଫରୁ ରନ୍ଧା ଖାଦ୍ୟ ପ୍ରସ୍ତୁତି କରିଛୁ। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଘରଠାରୁ ବି ବହୁତ ଉନ୍ନତମାନର ଖାଦ୍ୟ ପ୍ରସ୍ତୁତି କରିଛୁ। ଇଏ ଭାତ ବି ଦେଖିପାରୁଥିବେ, ଡାଲି ହେଇଛି, ତା ସହିତ ଛତୁ, ପନିର, କଟି ପୋଟଳ ଏସବୁ ଗୋଟେ ମିକ୍ସ ତରକାରୀ କରିଛୁ। ତା ସହିତ ମିଠା ବି ଅଛି, ବିସ୍କେଟ, ପାଣି ବୋଟଲ ସବୁ କିଛି ଅଛି। ଆମର ସଦସ୍ୟ ଭାଇମାନେ ସକାଳୁ ଆସି ବହୁତ ସହଯୋଗ କରି ବର୍ତ୍ତମାନ ପ୍ୟାକିଂ କରିବା ଲାଗିଛନ୍ତି। ଆଉ କିଛି ସମୟ ପରେ ଆମେ ବାହାରି ଯିବୁ ରାଜରାସ୍ତା କଡ଼ରେ ଅସହାୟ ଅବସ୍ଥାରେ ଦିନ କାଟୁଥିବା କିଛି ଗରିବ ଅସହାୟ ବ୍ୟକ୍ତିଙ୍କୁ ବାଣ୍ଟିବା ସହିତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜଗନ୍ନାଥ ପ୍ରସାଦ, ବେଲମୁଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତା ସହିତ ଉପଖଣ୍ଡ ଚିକିତ୍ସାଳୟରେ ଥିବା ପେସେଣ୍ଟମାନଙ୍କୁ ଖାଦ୍ୟ ବଣ୍ଟନ କରିବୁ। ଧନ୍ୟବାଦ ଆଜି ଆମ ସଂଗଠନକୁ ସାହାଯ୍ୟ ସହଯୋଗ କରିଥିବା ସମସ୍ତ ସହୃଦୟବାନ ଦାତାମାନଙ୍କୁ। ଆଜି ଆମର ଏଭଳି କିଛି କରିବାର ସାହସ ନଥିଲା, କିନ୍ତୁ ଆପଣମାନଙ୍କ ପ୍ରଚୁର ଅର୍ଥ ଆମକୁ ଆଜି ଏଭଳି କିଛି ଗରିବ ଅସହାୟ ଲୋକଙ୍କ ଖାଦ୍ୟ ମୁଠାଇ ଦେବା ପାଇଁ ସହାୟକ ହେଲା। ଧନ୍ୟବାଦ ଯେଉଁ ଯେଉଁ ସହୃଦୟବାନ ଦାତାମାନେ ଆମକୁ ସଂଗଠନକୁ ସାହାଯ୍ୟ କରିଥିଲେ। ଆପଣମାନଙ୍କ ସାହାଯ୍ୟ ଦ୍ୱାରା ଆମେ ଆଜି ନେଇ ସେଭଳି କିଛି ଅସହାୟ ଲୋକଙ୍କ ନିକଟରେ ପହଞ୍ଚେଇବୁ। ଧନ୍ୟବାଦ।